ଆକଳନ ଫଳାଫଳ କୁ ଏତିକି ମୁଁ କହିପାରେ, ବିଜୁ ଜନତା ଦଳ ବାଙ୍କିରେ ଜିତିବ, ଜିତି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ଜିତିବ। ଏଥରକ ବି ମଧ୍ୟ ମାର୍ଜିନଟା ବହୁତ ଅଧିକା ହେବ, ଯାହା ଆମର 5 ଅଧ୍ୟକ୍ଷ ଆମକୁ ଟ୍ୟାକ୍ସ ଦେଇଗଲେ 50,000 ଉର୍ଦ୍ଧ ଭୋଟରେ ଦେବୀରଞ୍ଜନକୁ ଆପଣମାନେ ଜିତାନ୍ତୁ ଆମ ଯୁବ ଛାତ୍ର ନେତାକୁ, ତାହା ମଧ୍ୟ ବାଙ୍କିରେ ପ୍ରତିଫଳିତ ହେବାକୁ ଯାଉଛି। ଆମେ ଗଲା 2019 ଯୁବ ବିଧାୟକ ଆମର ଗାଁ ଗଣ୍ଡାରେ ଯେଉଁ ଜଳ କଷ୍ଟ ମାଆମାନଙ୍କର ଥିଲା ତାକୁ ଲକ୍ଷ୍ୟ କରିକିରି ସିଏ ମାଆମାନଙ୍କୁ କଥା ଦେଇଥିଲେ, ଆପଣଙ୍କ ଦୁଆର ମୁଣ୍ଡରେ ମୁଁ ପିଇବା ପାଣି ଦେବି। ତାକୁ ଏ 24 କାର୍ଯ୍ୟକାରୀ କରିକି ଦେଖାଇଦେଲେ, ପ୍ରତି ଗାଁ, ପ୍ରତି ସାହି, ପ୍ରତି ପଞ୍ଚାୟତ, ପ୍ରତି ଦୁଆର ମୁଣ୍ଡରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, କରାଯାଉଛି, କରାଯିବ ମଧ୍ୟ। ଲୋକଙ୍କର ଆସ୍ଥା ବିଶ୍ୱାସର ଭାର୍ଜନ ହୋଇପାରିଛନ୍ତି। ଦ୍ୱିତୀୟତଃ ବାଙ୍କି ଏକ କୃଷିବହୁଳ ଅଞ୍ଚଳ, ଏଠି ଲୋକ ଚାଷ ଉପରେ ବିଶେଷ କରି ନିର୍ଭର କରନ୍ତି, ତେଣୁ ପ୍ରତି ଜମିକୁ ପାଣି ପାଇଁ 333 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଣି ସେ ପ୍ରୋଜେକ୍ଟ ଅଲରେଡ଼ି ଆରମ୍ଭ ହୋଇଯାଇଛି, ଯେଉଁଥିରେ କି ବଡ଼ ବଡ଼ ପାଇପ୍ ପଡ଼ିବାରେ ଲାଗିଛି। ଫଳରେ ପ୍ରତି ଜମି, ବାଙ୍କି କୃଷି ପ୍ରଧାନ ଅଞ୍ଚଳ ହିସାବରେ ପ୍ରତି ଜମିକୁ ପାଣି ଦେଲେ ଏଠି ଚାଷୀବନ୍ଦୀ ସମସ୍ୟା, ଚାଷୀର ମୁହଁରେ ହସ ଫୁଟିବ। ଆମେ ବନ୍ୟା ବାତ୍ୟାରେ ସଦାବେଳେ ବାଙ୍କି କଷଣ କଷଟି ପଥରରେ କଷି ହୁଏ, ତେଣୁ ଯଦି ତା ଜମିରେ ଫସଲ, ସୁନାର ଫସଲ ଫଳିବ, ତେବେ ସେ ଯଥେଷ୍ଟ ଖୁସି ହେବ। ତେଣୁ ଇଏ ହେଲା ଦ୍ୱିତୀୟ ମୁଦା ଥିଲା ଦେବୀରଞ୍ଜନଙ୍କର, ସେ ମଧ୍ୟ ଏଇ ଦ୍ୱିତୀୟ ମୁଦାରେ ସେ ସନ୍ତୁଷ୍ଟ ନାହାନ୍ତି। ତୃତୀୟ ମୁଦା ତାଙ୍କର ଆମ ଟି ବ୍ରିଜ୍ ବଡ଼ମ୍ବା ବାଙ୍କିକି କନେକ୍ଟିଭ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆସିକି ଯେଉଁ ଉଦ୍ଘାଟନ କରିଥିଲେ ଯେଉଁ ଟି ବ୍ରିଜ୍, ସେ ଟି ବ୍ରିଜ୍ରେ 350 କୋଟି ଟଙ୍କା ପ୍ରଥମ ଆକଳନରେ ଟି ବ୍ରିଜ୍ରେ ଜଳ ସଂରକ୍ଷଣ ହେବାର ବ୍ୟବସ୍ଥା ମଧ୍ୟ ଆମ ଯୁବ ବିଧାୟକ କରିଛନ୍ତି, ଯେଉଁଥିପାଇଁ ଆନିକଟ ହେଲେ ଆମର ପାଣି 7-8 ଫୁଟ 10 ଫୁଟ ସେଠି ରହିଲେ ଆମର କେବଳ ବାଙ୍କି ସେ ପାଣି ପାଇବନି, ବାଙ୍କି ସହିତ ବଡ଼ମ୍ବା ପାଇବ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ମଧ୍ୟ ପାଇବ। ତେଣୁ ଉନ୍ନୟନମୂଳକ କାର୍ଯ୍ୟରେ ଦୀର୍ଘମିଆଦୀ ସୂତ୍ରରେ ଆଗକୁ 20-50 ବର୍ଷର ଭିଜନ ନେଇ ଯୁବ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ ଯେଉଁ ମାନେ ଲକ୍ଷ୍ୟ ରଖିଛନ୍ତି, ତାକୁ ବାଙ୍କିବାସୀ ସମସ୍ତେ ମର୍ମେ ମର୍ମେ ବୁଝିଗଲେଣି। ଜଣେ ୟଙ୍ଗ ମ୍ୟାନ୍, ୟଙ୍ଗ ପିଲା ହିସାବରେ ନବୀନ ବାବୁଙ୍କ ସହିତ ଡାଇରେକ୍ଟ ରିଲେସନ୍ ସମ୍ପର୍କ ରଖି ବାଙ୍କି ଏକ ଛୋଟିଆ ନିର୍ବାଚନ ମଣ୍ଡଳୀ କଟକ ଜିଲ୍ଲାରେ, ଛୋଟିଆ ଉପଖଣ୍ଡ, ଏହାର ବିକାଶ ପାଇଁ ରହରହ ଉଦ୍ୟମ ଜାରି ରଖିଛନ୍ତି। ଆହୁରି ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, ବାଙ୍କିରେ ସରକାରୀ ଜାଗା ବହୁତ କମ୍ ଅଟେ, ଫଳରେ ସରକାରଙ୍କର ଅନେକ ଉନ୍ନୟନମୂଳକ କାର୍ଯ୍ୟ କରିବାରେ ସରକାର ବିଫଳ ହେଉଛନ୍ତି ସରକାରୀ ଜାଗା ନଥିବାରୁ। ସେ ଏହାକୁ ଲକ୍ଷ୍ୟ କରି ରାସ୍ତାଘାଟ ଗୁଡ଼ାକ ଏତେ ମାନେ କଞ୍ଜେଷ୍ଟେଡ଼ ହୋଇଗଲାଣି, ସେଥିପାଇଁ ବନ୍ଧ ଉପରେ ବୈଦେଶ୍ୱରରୁ ଜାତମୁଣ୍ଡିଆ ବନ୍ଧ ଉପରେ ବର୍ତ୍ତମାନ ପିଚୁ ରାସ୍ତା, 12 ଫୁଟର ପିଚୁ ରାସ୍ତା ନିର୍ମାଣ ହେଲାଣି। ତେଣୁ ଏସବୁ ଯେଉଁ ଆଚିଭମେଣ୍ଟ ମାନ୍ୟବର ଯୁବ ବିଧାୟକର ଏଇ ଯେଉଁ ବାଙ୍କିବାସୀଙ୍କୁ ଯେଉଁ ଭେଟି, ବାଙ୍କି ଭଳିଆ ଜାଗାରେ ବର୍ତ୍ତମାନ 1500 କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ସେଥିରେ କ'ଣ ବାଙ୍କିବାସୀ ଦେଖିପାରୁନାହାନ୍ତି, ବାଙ୍କିବାସୀ ଜାଣିପାରୁନାହାନ୍ତି? ତେଣୁ ବାଙ୍କି ଲୋକ କ'ଣ ପାଇଁ ଦ୍ୱିତୀୟ ବା ତୃତୀୟ ପ୍ରାର୍ଥୀଙ୍କୁ ଚିନ୍ତା କରିବେ? ତେଣୁ ଏଥରକ ବହୁତ ଅଧିକ ମାର୍ଜିନରେ ଦେବୀରଞ୍ଜନ ତ୍ରିପାଠୀ ନିଶ୍ଚୟ ବିଜୟୀ ହେବେ, ନିଶ୍ଚିତ। ଯେହେତୁ ସାରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଆମେ ଯେଉଁଥିରେ ଅଛୁ ସେଇଥିରେ ହିଁ ରହିଗଲୁ, ସାରଙ୍କ ଆଡ଼େ ଆଉ ଯାଇପାରିଲୁ। କାରଣ ଏହା ପରା ଆମର ଓଡ଼ିଶାର ନବୀନ ବାବୁ ନେତୃତ୍ୱରେ ଓଡ଼ିଶା ବିକଶିତ ହେଉଛି, ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁ କଥା କୁହନ୍ତି ତାକୁ କାର୍ଯ୍ୟକାରୀ କରନ୍ତି ନାହିଁ, ତାର ମୁକ ସାକ୍ଷୀ ହେଉଛୁ ଆମେ। ଉଦାହରଣ ସ୍ୱରୂପ କହିଲେ କଳା ଟଙ୍କା ମୁଁ ଭାରତବର୍ଷକୁ ଆଣିବି, ଆଜି ପର୍ଯ୍ୟନ୍ତ ସଫଳ ହେଲେ ନାହିଁ। 2 ଲକ୍ଷ ଯୁବକଙ୍କୁ ନିଯୁକ୍ତି ଦେବି, ତାହା ମଧ୍ୟ କାର୍ଯ୍ୟକାରୀ କଲେ ନାହିଁ। 15,000 ଟଙ୍କା ସମସ୍ତ ଗରିବ ଲୋକଙ୍କର ଆକାଉଣ୍ଟକୁ ଆସିବ, ତାହା କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ଅଧିକା କଥା କୁହନ୍ତି ପ୍ରଧାନମନ୍ତ୍ରୀ, କାର୍ଯ୍ୟ କିନ୍ତୁ ଶୂନ। ସେହି ଦୃଷ୍ଟିକୋଣରୁ ନବୀନ ବାବୁ ଯାହା କହନ୍ତି ତାକୁ କାର୍ଯ୍ୟରେ ପରିଣତ କରନ୍ତି। ତେଣୁ ନବୀନ ବାବୁଙ୍କ ସହିତ ଆମେମାନେ ରହିଛୁ, ରହିବୁ ମଧ୍ୟ।